ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରଡକ୍ଟ ରିଭ୍ୟୁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏ ପ୍ରଡକ୍ଟଟି ମୋତେ ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍, ହୋପ୍ ୟୁ ଅଲ୍ ଆର୍ ଡୁଇଙ୍ଗ୍ ଗୁଡ୍। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରଡକ୍ଟ ରିଭ୍ୟୁ ନେଇକି ଆସିଛି। ଆଣ୍ଡ୍ ଆପଣମାନେ ତ ମୋ ଥାମ୍ବନେଲ୍ରୁ ଅଲରେଡ଼ି ଜାଣିଦେଇଥିବେ, ତ ଚାଲନ୍ତୁ ଦେଖିବା ମୁଁ ସେ ପ୍ରଡକ୍ଟଟା କ'ଣ ଦେଖେଇବି। ଆଉ ସେଇଟା ହେଉଛି, ଏଇଟା ଲୋଟସ୍ର ସିନ୍ଦୁର ଯେଉଁଟାକି ମୁଁ ୟୁଜ୍ କରେ ସବୁବେଳେ। ଏ ସିନ୍ଦୁରଟା ମୋତେ ବହୁତ ପସନ୍ଦ ଆସେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ଲୋଟସ୍ ବ୍ରାଣ୍ଡ୍ର, ଆଣ୍ଡ୍ ମୁଁ ଏହାର ଡିଟେଲ୍ସ ଆପଣମାନଙ୍କୁ କହିଦେବି। ଫ୍ରେଣ୍ଡସ୍, ଆମ ଓଡ଼ିଆ ଘରେ ତ ସିନ୍ଦୁରର ବହୁତ ମାନେ ଇମ୍ପୋର୍ଟାନ୍ସ ଅଛି, ଆଉ ସମସ୍ତେ ଯେଉଁମାନେ ମ୍ୟାରେଡ଼୍ ସେମାନେ ସିନ୍ଦୁର ଲଗାନ୍ତି। ଆଣ୍ଡ୍ କିଏ କେଉଁ ସିନ୍ଦୁର ୟୁଜ୍ କରୁଛନ୍ତି, ଯେହେତୁ ମୋତେ ଏ ସିନ୍ଦୁରଟା ବହୁତ ଭଲ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ସୋ ଦ୍ୟାଟ୍ ଆପଣମାନେ ବି ଏଇଟା ୟୁଜ୍ କରିପାରିବେ। ବିକଜ୍ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ସିନ୍ଦୁର ଅଛି, ଆଣ୍ଡ୍ କେଉଁଟା ଡାର୍କ ଆସୁଛି, କେଉଁଟା ମେରୁନ୍ ଆସୁଛି, ଏଇଟା ରେଡ଼୍ କଲର୍ ଅଛି, ଆଣ୍ଡ୍ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ୍ ବହୁତ ଜଣ ଅଛନ୍ତି କି ସିନ୍ଦୁରକୁ ନେଇକି କନଫ୍ୟୁଜ୍ ଅଛନ୍ତି, କି କିଏ ଷ୍ଟିକ୍ ବାଲା ୟୁଜ୍ କରୁଛନ୍ତି, କିଏ ଲିକ୍ୱିଡ୍ର କଲର୍ ଜାଣିପାରୁନାହାନ୍ତି କେଉଁ କଲର୍ଟା ଭଲ ଲାଗିବ କ'ଣ। ତ ମୁଁ ଭାବିଲି ଏଇଟା ଯେହେତୁ ମୁଁ ବହୁତ ଦିନରେ ଏଇଟା ୟୁଜ୍ କରୁଛି, ତ ମୋତେ ଏଇଟା ବହୁତ ଭଲ ଲାଗୁଛି ପ୍ରଡକ୍ଟଟା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ୍ ମୁଁ ବହୁତ ଅନେଷ୍ଟ ରିଭ୍ୟୁ ଦେବି କି ସିନ୍ଦୁରଟା କେତେ ଭଲ କି ନାହିଁ। ତ ଚାଲନ୍ତୁ ଯିବା ଦେଖିବା ଏ ସିନ୍ଦୁରଟାର ଡିଟେଲ୍ସ କ'ଣ କେମିତି ଅଛି। ତ ଏଇଟା ହେଉଛି ଲୋଟସ୍ ବ୍ରାଣ୍ଡ୍ର, ଆଣ୍ଡ୍ ଏହାର ପ୍ୟାକେଜିଂ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଣ୍ଡ୍ ବହୁତ ବ୍ୟୁଟିଫୁଲ୍ ଦେଖାହେଉଛି। ଆଣ୍ଡ୍ ଏଇଟା ହ୍ୟାଣ୍ଡି ପ୍ରଡକ୍ଟଟା, ମାନେ ଯୁଆଡ଼େ କ୍ୟାରି କରିବାକୁ ବହୁତ ଇଜି। ଆଣ୍ଡ୍ ମୋତେ ତ ଏହାର ପ୍ୟାକେଜିଂଟା ବି ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ଗୋଲ୍ଡେନ୍ ସେଟ୍ର ଗୋଟେ ଉପରେ କଭର୍ ଅଛି, ସେଇଟା ବହୁତ ବଢ଼ିଆ ଦେଖାଯାଉଛି। ଆଣ୍ଡ୍ ଲୋଟସ୍ ବ୍ରାଣ୍ଡ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି ବହୁତ ଭଲ ହି। ତ ଏଇଟା ତାପରେ ଡିଭାଇନ୍ ଡ୍ୟୁ ହର୍ବାଲ୍ ସିନ୍ଦୁରଟା, ତ ହର୍ବାଲ୍ଟା ବହୁତ ସ୍କିନ୍ ଫ୍ରେଣ୍ଡଲି, ତ ଏଇଟା କିଛି ମାନେ ସାଇଡ୍ ଇଫେକ୍ଟ ନାହିଁ ଏହାର। ଆଣ୍ଡ୍ ଆପଣ ମଶ୍ଚର୍ ହେଲେ ଫେସ୍ କି କ'ଣ ଏଇଟା କିଛି ମାନେ ଲିଭୁନି, ତ ୱାଟର୍ ପ୍ରୁଫ୍ ବି ଅଛି, ଆଣ୍ଡ୍ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ୍ ଏହାର ଡିଟେଲ୍ସ ମୁଁ କିଛିଟା ଦେଇଦେଉଛି, ଏଇଟା ଡିଭାଇନ୍ ଡ୍ୟୁର 21 ସେଡ୍ ନମ୍ବର 21। ତ ଯେଉଁମାନେ ଚାହୁଁଛନ୍ତି ଏଇଟାକୁ ଆପଣ ଯାଇକି ସେ ନମ୍ବର କହିଲେ ସେମାନେ ଇଜିଲି ଆପଣଙ୍କୁ ମାର୍କେଟରେ ମିଳିଯିବ, ସପ୍ରେ ଯେଉଁ ବି ସପ୍ରେ କି ଅନଲାଇନ୍ ଯଦି ଅର୍ଡ଼ର କରୁଛନ୍ତି ତାହେଲେ 21 ସେଡ୍ର ମଗାନ୍ତୁ। ଆଣ୍ଡ୍ ସିନ୍ଦୁରରେ ବହୁତ ବହୁତ କଲର୍ର ମିଳୁଛି, ମେରୁନ୍ ଯାହାକୁ ପସନ୍ଦ, କାହାକୁ ରେଡ଼୍ ପସନ୍ଦ, ମୋତେ ଏଇ ରେଡ଼୍ କଲର୍ଟା ବହୁତ ଭଲ ଲାଗୁଛି, ବିକଜ୍ ଟିକେ ହାଇଲାଇଟ୍ ହେଇକି ଦେଖାଯାଉଛି, ଆଣ୍ଡ୍ ତ ସେଥିପାଇଁ ମୋତେ ଏଇଟା ବହୁତ ପସନ୍ଦ। ତ ମୁଁ ସେଥିପାଇଁ ସଜେଷ୍ଟ କରିବି ଆପଣ ଏଇ କଲର୍ର ଲୋଟସ୍ ବ୍ରାଣ୍ଡ୍ର ସିନ୍ଦୁରଟା ୟୁଜ୍ କରନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କ ଫେସ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଅଫିସ୍ ବି ଯାଉଛନ୍ତି ଦେନ୍ ଏଇ ସିନ୍ଦୁରଟା ବି ଲଗେଇଲେ ଆପଣ ଯେଉଁ ବି ୱେର୍ ପିନ୍ଧନ୍ତୁ, ଫର୍ମାଲ୍ ୱେଷ୍ଟର୍ନ ଅର୍ ଶାଢ଼ୀ ବି ଯଦି ପିନ୍ଧୁଛନ୍ତି, ଏଇ କଲର୍ଟା ବହୁତ ବଢ଼ିଆ ଲାଗିବ, ଆଣ୍ଡ୍ ଟ୍ରେଣ୍ଡି ଲାଗିବ, ବହୁତ ବଢ଼ିଆ ଲାଗୁଛି ଏଇଟା। ତ ମୁଁ ଯେହେତୁ ଅଫିସ୍ ଗଲାବେଳେ ବି ଏଇଟା ଲଗାଉଛି, ତ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ମୁଁ ଯେଉଁ ବି ଡ୍ରେସ୍ ପିନ୍ଧେ, ଫର୍ମାଲ୍ ହଉ, ୱେଷ୍ଟର୍ନ ହଉ, କି ଶାଢ଼ୀରେ ବି ମୁଁ ଯଦି ପିନ୍ଧୁଛି, ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣ ଯେବେ ବି ଯେଉଁଠି ଯାଆନ୍ତୁ ଏଇଟା କ୍ୟାରି କଲେ ଏଇ କଲର୍ଟା ବହୁତ ବଢ଼ିଆ ଲାଗିବ ଆପଣଙ୍କ ଫେସ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଟା ମୁଁ ଏବେ ଆପଣଙ୍କୁ ଓପନ୍ କରିକି ଦେଖେଇବି ଏହାର ଆପ୍ଲିକେଟର କେମିତି ଅଛି, ଆଣ୍ଡ୍ କଲର୍ କେମିତି ଅଛି। ଆଣ୍ଡ୍ ଏହାର କ୍ୱାଣ୍ଟିଟି ଏଇଟା 8 ଗ୍ରାମ୍ର ଅଛି, ଆଣ୍ଡ୍ ଏହାର ପ୍ରାଇସ୍ ଆପ୍ରୋକ୍ସିମେଟଲି 150 ପାଖାପାଖି ଆସିବ ଆପଣମାନଙ୍କୁ, ଆଣ୍ଡ୍ ଇଜିଲି ଆଭେଲେବଲ୍ ଇନ୍ ମାର୍କେଟ୍, ଆଣ୍ଡ୍ ଆପଣ ଅନଲାଇନ୍ ବି ଚାହିଁଲେ ପର୍ଚେସ୍ କରିପାରିବେ। ତ ଚାଲନ୍ତୁ ଏଇଟା ଓପନ୍ କରିକି ଦେଖାଉଛି। ତ ଦେଖନ୍ତୁ ଏହାର ଆପ୍ଲିକେଟରଟା କେତେ ବଢ଼ିଆ ଅଛି, ଆଣ୍ଡ୍ ଏଇଟା ଲଗେଇବା ପାଇଁ ବି ବହୁତ ଇଜି, ଆଣ୍ଡ୍ ଗୋଟେ ସେପ୍ ଆପଣଙ୍କୁ ପରଫେକ୍ଟ ସେପ୍ ଦେବ, ତ ବହୁତ ବଢ଼ିଆ ଆପ୍ଲିକେଟରଟା ଅଛି। ତ ମୁଁ ଯେହେତୁ ସିନ୍ଦୁର ଲଗେଇ ଦେଇଛି ମୋର ଅଲରେଡ଼ି, ତ ସେଥିପାଇଁ ମୁଁ ଆପଣଙ୍କୁ ମୋର ହ୍ୟାଣ୍ଡରେ ଏଇଟା ଆପ୍ଲାଏ କରିକି ଦେଖାଉଛି, ତ ଆପଣ କଲର୍ଟା ଜାଣିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର କଲର୍ଟା ଆସୁଛି ଏଇଟା। ଦେଖିଲେ କେତେ ପୁରା ଏଇଟା ଗୋଟେ ଗ୍ଲସି ସାଇନ୍ ଦେଉଛି, ମାନେ ବହୁତ ସୁନ୍ଦର ଲାଗୁଛି ଏ କଲର୍ଟା ମୋତେ, ତ ହୋପ୍ଫୁଲି ଆପଣମାନଙ୍କୁ ବି ଏ କଲର୍ଟା ଭଲ ଲାଗୁଥିବ। ତ ଏଇଟା ଫାର୍ଷ୍ଟ ସାଇନି ଦେଖାଯାଉଛି, ଦେନ୍ କିଛି ସମୟ ପରେ ଏଇଟା ମ୍ୟାଟ୍ ଲୁକ୍ ଦେଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏଇଟା କେତେ ସୁନ୍ଦର ଲାଗୁଛି କଲର୍ଟା, ଆଣ୍ଡ୍ ଗୋଟେ ମ୍ୟାଟ୍ ଲୁକ୍ ଦେଉଛି, ଆଣ୍ଡ୍ ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଆଣ୍ଡ୍ ଗୋଟେ ଅନେଷ୍ଟ ରିଭ୍ୟୁ ଦେବି। ତ ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି ଆପଣମାନେ ଏଇଟା ମାର୍କେଟରୁ ପର୍ଚେସ୍ କରିପାରନ୍ତି, ଆଣ୍ଡ୍ ଯଦି ଆପଣ ଚାହୁଁଛନ୍ତି ଦେନ୍ ଏଇଟା ଆପଣ ଅନଲାଇନ୍ ବି ପର୍ଚେସ୍ କରିପାରିବେ। ତ ଫ୍ରେଣ୍ଡସ୍, ମୋତେ ଯେହେତୁ ଏ ପ୍ରଡକ୍ଟଟା ବହୁତ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ପୁରା ଅନେଷ୍ଟ ରିଭ୍ୟୁ ଦେଲି, ଆଣ୍ଡ୍ ହୋପ୍ଫୁଲି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଣ୍ଡ୍ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଆଣ୍ଡ୍ ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି, ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ୍ ବ୍ଲଗ୍। ଟିଲ୍ ଦେନ୍ ଟେକ୍ କେୟାର୍, ବାଏ ବାଏ, ହାଭ୍ ଏ ଗ୍ରେଟ୍ ଡେ।